ଆପଣ ଦେଖୁଛନ୍ତି ଆମ ଟିଭି। ଆଜି କେନ୍ଦ୍ରାପଡ଼ାରେ ଭାରତ ସରକାରଙ୍କ ସଖୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ସେଣ୍ଟରର ଉଦ୍ଦେଶ୍ୟ ହେଉଛି ନିର୍ଯାତିତା ମହିଳା ଏବଂ ବାଳିକାମାନଙ୍କ ସମ୍ମିଳିତ ସହଯୋଗ ନିମନ୍ତେ ଏହା 24 ଘଣ୍ଟା କାର୍ଯ୍ୟକାରୀ କରିବ। ଏତଦ୍ୱାରା ନିର୍ଯାତିତ ମହିଳା ଗୋଟିଏ ଛାତ୍ରରେ ପୋଲିସ ସହାୟତା, ଡାକ୍ତରୀ ସହାୟତା, ଆଇନଗତ ସହାୟତା, ମନସ୍ତାତ୍ତ୍ୱିକ ଓ ସାମାଜିକ ପରାମର୍ଶର ଆଶ୍ରୟ ଦିଆଯିବ। ବିଶେଷ ଭାବରେ ଅପହରଣ, ନିଖୋଜ, ପାରିବାରିକ ହିଂସା, ଏସିଡି ଆକ୍ରମଣ, ଯୌନ ଉତ୍ପୀଡ଼ନ, ଶୋଷଣ, ମହିଳା ଚାଲାଣ, ଶିଶୁ ଯୌନ ଉତ୍ପୀଡ଼ନ, ବାଲ୍ୟ ବିବାହ, ସାଇବର କ୍ରାଇମ୍, ପୈତୃକ ନିର୍ଯାତନା, ମୃତ୍ୟୁ ଏବଂ ଅନ୍ୟାନ୍ୟ ହିଂସାରେ ପୀଡ଼ିତା ମହିଳା ବା ବାଳିକା ଏହାର ସୁଯୋଗ ନେଇପାରିବେ। ଏହାର ନିଃଶୁଳ୍କ ମୋବାଇଲ ନମ୍ବର 9938785361 ପୀଡ଼ିତା ଯୋଗାଯୋଗ କରି ସହାୟତା ନେଇପାରିବେ। ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ଦ୍ୱାରା ଗୀତା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହାର ପରିଚାଳନା କରିବେ। ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ବୋଧନରେ ୱାନ୍ ଷ୍ଟପ୍ ସେଣ୍ଟରରେ ନିର୍ଯାତିତ ମହିଳା ଓ ବାଳିକା ଗୋଟିଏ ସ୍ଥାନରେ ନିର୍ଭୟରେ ଆଇନ ସହାୟତା, ପୋଲିସ ସହାୟତା, ଚିକିତ୍ସା ସହାୟତା ସହ ସମସ୍ତ ପ୍ରକାର ସହାୟତା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପୀଡ଼ିତା ନଯାଇ ସମସ୍ତ ସେବାର ଉକ୍ତ ଯୋଜନାର ଉପଲବ୍ଧ ସେବା ପାଇପାରିବ ବୋଲି ପ୍ରକାଶ କରାଯାଇଛି। ଖୁବ୍ ଶୀଘ୍ର ଇଚ୍ଛାପୁରଠାରେ ନୂତନ ଡାକ୍ତରଖାନା ପ୍ରତିଷ୍ଠା ହେଲେ ଏହି ସଖୀ ଅନୁଷ୍ଠାନ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଲିଗାଲ ସେଲ୍ କାଉନସିଲର ସଚିବ ମଳୟ କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ମିର୍ଜା ବବରବେଗ, ଉପଖଣ୍ଡ ପୋଲିସ ଅଧିକାରୀ ରାଜୀବ ଲୋଚନ ପଣ୍ଡା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଉଦ୍ବୋଧନ ରଖିଥିବା ବେଳେ ସଭାରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଚିନ୍ମୟୀ ରଥ ସଭାପତ୍ୟ କରିଥିଲେ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଚନ୍ଦ୍ରକାନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଗୀତା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, CDPO, ଅଙ୍ଗନୱାଡ଼ି କର୍ମୀ, ଲିଗାଲ ଖାଉଟି ସେଲ୍ର କର୍ମକର୍ତ୍ତା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି।